ଯାହାକି ପିଲାମାନଙ୍କ ପାଇଁ ଆସେ ଯୋଉଟା ବି ତାଙ୍କୁ କିଛି ସୁବିଧା ସୁଯୋଗ ମିଳେନି, ଖାଲି ଦେଖେଇଲା ଭଳିଆ କଥା କହିକି ସମସ୍ତଙ୍କୁ ପିଲାଙ୍କୁ ଟ୍ରେନିଂ ନେଇଯାନ୍ତି, ତ ତାଙ୍କର ଷ୍ଟାଇପେଣ୍ଡ ଯୋଉ ସେ ଗୁରା ବି ଦିଆଯାଏନି, ତାକୁ ବି ହଡପ କରିନିଅନ୍ତି। ଆଉ ଶିକ୍ଷାଗତ ଯୋଗ୍ୟତା ଯେ ପିଲାମାନଙ୍କୁ କିଛି ୱାର୍ଡେନ୍ ବି ସେଠି ରହୁନାହାନ୍ତି, ରୋଷେୟା ବି ଯିଏ ରହୁଥିଲେ ତାଙ୍କୁ ଷ୍ଟାଫ ମାନଙ୍କୁ ସମସ୍ତଙ୍କୁ ବି କେହି ବି ରହିଲେନି, ପଳେଇଲେ। କିନ୍ତୁ ସେ ଯେତେବେଳେ ଗୋଟେ ଅବିବାହିତା ଝିଅ ଆସିକି ଷ୍ଟାଫ ହିସାବରେ ଯେ ସିଲେଇର ସେକେଣ୍ଡ ଆସିଷ୍ଟାଣ୍ଟ ଭଳିଆ ରହୁଥିଲେ ସେ ମଧୁମଞ୍ଜରୀ ଧଳ, ସିଏ ରହୁଥିଲେ କିନ୍ତୁ ସତ ଆମ ଛୁଆମାନଙ୍କ ସହିତ ଶୋଉନଥିଲେ, ଅଲଗା ରୁମ୍ରେ ରହୁଥିଲେ, ତାଙ୍କର ଆସବାବପତ୍ର ରୁମ୍ରେ ରହୁଥିଲା। କିନ୍ତୁ ସୁରେଶ ସାର ଗୋଟେ ନିଜେ ବିବାହିତ ହେଇକି ହିଁ ତାଙ୍କ ଭୁବନେଶ୍ୱରରେ ରୁମ୍ ଭଡ଼ା ନେଇକି ବି ସେ ବାହାରକୁ ମାନେ ଆସିକି ଆ ପାଖରେ ଗୋଟେ ରୁମ୍ରେ ଶୁଅନ୍ତି, ଆଉ କବାଟ ଦେଇକି ବି ଶୁଅନ୍ତି। ପିଲାମାନଙ୍କର କଣ ହେଲା ନ ହେଲା ରାତିରେ ସେଇଟା ବି ପିଲାମାନେ ଯାଇକି ବାଡେଇଲେ କବାଟ ସେମାନେ ଖୋଲନ୍ତି। ଏଇ ଦି ଜଣ ହଉଛନ୍ତି ମୁଖ୍ୟ ଆସାମୀ। ସୁରେଶର ଖାଲି ଇଏ ନୁହେଁ, ଆଦରେ ମଧୁମଞ୍ଜରୀ ଧଳ ବି ରହୁଛନ୍ତି, ତାପରେ ପ୍ଲାନିଂ ଦେବାରେ ସବୁ କିଛିରେ ସିଏ ବି ଆ ଭିତରେ କିଛି ଖେଳ ଚଲେଇଛନ୍ତି। ଯେତେବେଳେ ସିଏ ନାହାନ୍ତି ସାର୍ ବି ସିଏ ତା ଦେହରେ ଚଲେଇଛି। ଦିବ୍ୟାଙ୍ଗଙ୍କୁ ଯୌନ ନିର୍ଯାତନା ମାମଲାର ଅଭିଯୁକ୍ତ ସୁରେଶ ସହ କଣ ତାଙ୍କର ସମ୍ପର୍କ, କୁଆଡେ ଗଲେ ମଧୁ ଓ ସୁରେଶ? ଆଜି ରାତିରେ ହଷ୍ଟେଲରେ ରହିଯାଉ। ମୁଁ କହିଲି କ'ଣ ପାଇଁ? ମୁଁ ରହିବିନି। ନା ହଁ ରହିଯାଅ, ଏଠି ବହୁତ ରାତିରେ ରହିଯାଅ, ରାତିରେ ରହିଗଲେ 5000 ଟଙ୍କା ମିଳିବ। ମୁଁ କହିଲି ନାଇଁ ଭାଇ, ମୋ ଦ୍ୱାରା ସେ କାମ ହେଇପାରିବନି, ମୁଁ ରାତିରେ ରହିବିନି। ଖୋଲୁଛି ସୁରେଶଙ୍କର କଳା କାରନାମାର କୁମର। ରାତିରେ ରହିବାକୁ ଦିବ୍ୟାଙ୍ଗଙ୍କୁ ଯଚାଯାଉଥିଲା 5000 ଟଙ୍କା, ଆଉ ଏଥିପାଇଁ ମିଡିଲ୍ ମ୍ୟାନ୍ ଭୂମିକା ଗ୍ରହଣ କରୁଥିଲେ ଟେଲରିଂ ଇନ୍ସଟ୍ରକ୍ଟର ମଧୁ ମ୍ୟାଡ଼ାମ। ବହୁ ଚର୍ଚ୍ଚିତ ପଳାଶପଲ୍ଲୀ ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ଯୌନ ନିର୍ଯାତନା ଦିଆଯାଉଥିବା ମାମଲା ଏବେ ନୂଆ ମୋଡ଼ ନେଇଛି। ଜଣେ କର୍ମଚାରୀ ଓ ଜଣେ ପୂର୍ବତନ ଛାତ୍ରୀଙ୍କ କଥାବାର୍ତ୍ତାର ଅଡିଓ ଭାଇରାଲ ହେବା ପରେ ଚର୍ଚ୍ଚାକୁ ଆସିଛନ୍ତି ସେଠାକାର ଟେଲରିଂ ଇନ୍ସଟ୍ରକ୍ଟର ମଧୁ ମଞ୍ଜୁରୀ ଧଳ। ଭିନ୍ନକ୍ଷମ କଲ୍ୟାଣ ମହାସଂଘର ସାଧାରଣ ସମ୍ପାଦକ ସୁରେଶଙ୍କ ନାଁରେ ଅଭିଯୋଗର ତାଲିକା ଲମ୍ବୁଥିବା ବେଳେ ମଧୁ ସୁରେଶଙ୍କୁ ସବୁ କାମରେ ସହଯୋଗ କରୁଥିବା ଅଭିଯୋଗ ହୋଇଛି। ଏପରିକି ମଧୁ ଭିନ୍ନକ୍ଷମଙ୍କୁ ରାତିରେ ରହିଲେ 5000 ଟଙ୍କା ଦିଆଯିବ ବୋଲି ପ୍ରଲୋଭନ ଦେଖାଉଥିଲେ ବୋଲି ଅଭିଯୋଗ କରିଛନ୍ତି ଜଣେ ଦିବ୍ୟାଙ୍ଗ। ବଡ କଥା ହେଉଛି ସୁରେଶଙ୍କ କଳା କାରନାମା ପଦାକୁ ଆସିବା ପରେ ମଧୁଙ୍କର ପତ୍ତା ମିଳୁନି। ତାଙ୍କ ସହିତ ପୁରା ଘନିଷ୍ଠ ସମ୍ପର୍କ, ତାଙ୍କ ସୁରେଶ ସାର୍ଙ୍କ ସହିତ ତାଙ୍କର ବହୁତ କ୍ଲୋଜ୍। ସେଇ ସୁରେଶ ସାର୍ ରୁହନ୍ତି, ସେକ୍ରେଟେରୀ ହେଇଛନ୍ତି, ଆଉ ତାଙ୍କ ପାଖରେ ସେଇ ବି ସବୁବେଳେ ରୁହନ୍ତି। ମୁଁ ତ ଯେତେବେଳେ ଦେଖେ ଗଲାବେଳକୁ ଗୋଟେ ସପ ପଡ଼ିଥିବ, ସିଏ ସୁରେଶ ସାର୍ ଯଦି ଶୋଇଥିବେ ଇଏ ବସିଥିବ ମୋବାଇଲ ଖେଚୁଥିବ ଆଉ ଦିନେ ତକିଆ ପଡ଼ିଥିବ। ମୋତେ ମଧୁ ମ୍ୟାଡ଼ାମ୍ କହିଲେ ଯେ ଆଜି ରାତିରେ ହଷ୍ଟେଲରେ ରହିଯାଉ। ମୁଁ କହିଲି କ'ଣ ପାଇଁ? ମୁଁ ରହିବିନି। ନା ହଁ ରହିଯାଅ, ଏଠି ବହୁତ ରାତିରେ ରହିଯାଅ, ରାତିରେ ରହିଗଲେ 5000 ଟଙ୍କା ମିଳିବ। ମୁଁ କହିଲି ନାଇଁ ଭାଇ, ମୋ ଦ୍ୱାରା ସେ କାମ ହେଇପାରିବନି, ମୁଁ ରାତିରେ ରହିବିନି। ସେପଟେ ଥାନାରେ ମାମଲା ହେବାର 2 ମାସ ପରେ ବି ସୁରେଶଙ୍କୁ ଗିରଫ କରିପାରିନି ପୋଲିସ। ପୂର୍ବରୁ ସୁରେଶଙ୍କୁ ଫେରାର ଦର୍ଶାଇ ଚୁପ୍ ବସି ପଡ଼ିଥିବା ପୋଲିସ ଏବେ ସ୍ୱତନ୍ତ୍ର ଟିମ୍ କରି ବିଭିନ୍ନ ସ୍ଥାନରେ ଚଢ଼ଉ କରୁଥିବା ସୂଚନା ମିଳିଛି। ତେବେ ପୁରା ମାମଲାରେ ବିବାଦକୁ ଆସିଛନ୍ତି ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷା ସୁଲୋଚନା ଦାସ। ପ୍ରଥମ ଦିନ ଘଟଣାକୁ ଦୃଢ଼ ନିନ୍ଦା କରି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିବା ଅଧ୍ୟକ୍ଷା 10 ମିନିଟ୍ରେ କିପରି ତଦନ୍ତ ସାରି ଚୁପ୍ ବସି ପଡ଼ିଛନ୍ତି ତାକୁ ନେଇ ଉଠିଛି ପ୍ରଶ୍ନ। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ମୁଁ ତ ଆଉଟ୍ ଅଫ୍ ଟାଉନ୍ ଥିଲି, ଆସିଲା ପରେ ଆଜି ଏଇ ବିଷୟରେ ଗଣମାଧ୍ୟମରୁ ଜାଣିବାକୁ ପାଇଲି, ଆଉ ନିଶ୍ଚିତ ଆମେ ଏ ବିଷୟରେ ଇନ୍ଭେଷ୍ଟିଗେସନ୍ କରିବୁ। ମୁଁ ସୋମଟ କମିଶନ ଏଇ ଘଟଣାଟିକୁ ନେଇଛନ୍ତି ଏବଂ ଆସନ୍ତାକାଲି ସକାଳେ ଆମେ ଯାଉଛୁ ସେଇ ଅର୍ଗାନାଇଜେସନ୍କୁ, ସେଠି ପିଲାମାନଙ୍କ ସହିତ କଥାବାର୍ତ୍ତା କରିବୁ କ'ଣ ହେଇଛି। ଆପଣମାନଙ୍କୁ ମଧ୍ୟ ଯାହା ଆପଣମାନଙ୍କ ପାଖରେ ଡକ୍ୟୁମେଣ୍ଟ ଅଛି ତାକୁ ମଧ୍ୟ ଆମେ କଲେକ୍ଟ କରିବୁ ଏବଂ ନିଶ୍ଚିତ ଭାବରେ ଯଦି ଯିଏ ଦୋଷ କରିଥିବ ତାକୁ ଶାସ୍ତି ଦିଆଯିବ। ସରକାର କେବଳ ସେଇ କଥାଟାକୁ ମନ୍ତ୍ରୀ ମହୋଦୟ କହିଦେଲେ ଆମେ ଜାଣିଛୁ, କମିଶନର ମ୍ୟାଡ଼ାମ ଆସିଲେ ଇନକ୍ୱାରି କରିଦେଲେ 5 ମିନିଟ୍ ଭିତରେ ପଳେଇଲେ, ତେଣୁ ବର୍ତ୍ତମାନ ପୋଲିସ ଉପରେ କଥା ଆସୁଛି। ପୋଲିସ କାହିଁକି ତାକୁ ଗିରଫ କରିପାରୁନି? ସେ କହୁଛନ୍ତି ଆମେ ସ୍ପେଶାଲ ଟିମ୍ ଗଠନ କରୁଛୁ, ତେଣୁ ପୋଲିସ ଉପରେ ପ୍ରଶ୍ନବାଚୀ ହେଉଛି। ପୋଲିସ ତା'ର କେଉଁ ୱେରେ ତଦନ୍ତ କରୁଛି, କେଉଁ ୱେରେ ତାକୁ ଇନକ୍ୱାରି କରୁଛି ତାକୁ ଧରିପାରୁନି।
ଆଉ କଥା ରହିଲା ଆଉ ଜଣେ ସହଯୋଗୀ କର୍ମଚାରୀ ଯେଉଁ ଅଛନ୍ତି ଟେଲରିଂ ଇନ୍ଷ୍ଟ୍ରକ୍ଟର, ମୁଁ ବି ମୋ ନିଛ ଆଖି ଆଗରେ ଦେଖିଛି, ସିଏ ଉପର ମହଲାରେ ସବୁବେଳେ ତାଙ୍କର ବ୍ୟକ୍ତିଗତ ଗୋଟେ ରୁମ୍ ଅଛି, ସେଇଠି ସୁରେଶ ବାବୁ ମଧୁ ଆଉ କିଛି କର୍ମଚାରୀଙ୍କୁ ନେଇକି ବସନ୍ତି ଏବଂ ସିଏ ଦୁଇ ଜଣ ସେଇଠି ରାତିରେ ମଧ୍ୟ ରୁହନ୍ତି। ତେଣୁ ଆମର ଗୋଟେ ଅଭିଯୋଗ ହେଉଛି ସୁରେଶ ବେହେରାଙ୍କ ସହିତ ସେ ମଧୁ ମଞ୍ଜରୀ ଧଳକୁ ବି ଗିରଫ କରାଯାଉ ଏବଂ ଯେଉଁ ଅଫିସରମାନେ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି ସେ ଅଫିସରମାନଙ୍କୁ ଯଥାଶୀଘ୍ର ବହିଷ୍କାର କରାଯାଉ। ମଧୁ ମ୍ୟାଡାମ ଏବେ କେଉଁଠି? ଭାଇରାଲ ଭିଡିଓ ଅଡିଓର କ'ଣ ରହିଛି ସତ୍ୟାସତ୍ୟ? ଭିଡିଓରେ ଥିବା ସରକାରୀ ବାବୁଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନେଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ? କେବେ ଆସିବ ଭିନ୍ନକ୍ଷମ କମିଶନଙ୍କ ତଦନ୍ତ ରିପୋର୍ଟ? ଏଭଳି କିଛି ଅସ୍ୱାଭାବିକ ପ୍ରଶ୍ନ ରହିଥିବା ବେଳେ ସୁରେଶଙ୍କୁ ଧରିବାରେ ପୋଲିସ କେବେ ସମର୍ଥ ହେଉଛି ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟଙ୍କ ସହ ରୋଶନ ରଥଙ୍କ ରିପୋର୍ଟ।